ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପରିଚ୍ଛଦ ପିନ୍ଧିବା ଥିଲା ବହୁତ ପ୍ରଧାନ ବଡ଼ ସଉକ। ନା ସେ ଭଲରେ ଶାସନ କରିପାରୁଥିଲେ, ନା ଭଲରେ ପ୍ରଜା ପାଳନ କରିପାରୁଥିଲେ। ଏକଥା କେହି ନ କହି କହୁଥିଲେ କି ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ଦିନେ ରାଜାଙ୍କର ଜନ୍ମଦିନ ପାଖେଇ ଆସୁଥାଏ। ରାଜା ରାଜ୍ୟରେ ଘୋଷଣା କଲେ, ଯିଏ ତାଙ୍କ ପାଇଁ ଏକ ନୂତନ ଧାରଣାର ପୋଷାକ ତିଆରି କରିପାରିବେ, ସେ ତାଙ୍କୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଉପହାରରେ ଦେବେ। ଠକ ଦୁଇଜଣ ଅର୍ଥ ଲୋଭରେ ମହାରାଜଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆମେ ଆପଣଙ୍କ ପାଇଁ ଏକ ଅଦ୍ଭୁତ ପୋଷାକ ତିଆରି କରିପାରିବୁ। କେବଳ ତାର ଏକ ଗୁଣ ଅଛି, ତାଙ୍କର ଏକ ଗୁଣ ଅଛି, ଯେ ବୋକା, ନିଜ ଆସନ ପାଇଁ ଅଯୋଗ୍ୟ, ନିର୍ବୁଦ୍ଧିଆ ହୋଇଥିବ, ତାକୁ ସେ ପୋଷାକଟି ଦେଖାଯିବ ନାହିଁ। ରାଜା କହିଲେ, ରାଜା ମନେ ମନେ ଭାବିଲେ, ଏ ପୋଷାକ ନିଶ୍ଚୟ ଏକ ଅଦ୍ଭୁତ ପୋଷାକ ହେଇଥିବ। ରାଜା କହିଲେ, ଏହା ପାଇଁ କ'ଣ କ'ଣ ଦରକାର? ଶଠ ଦୁଇ ଜଣ ଲେଖିଲେ, ସ୍ୱର୍ଣ୍ଣ ଜରି, ରେଶମ, ସ୍ୱର୍ଣ୍ଣ ମୁଦ୍ରା, ଅଳଙ୍କାର ମାନ ରାଜାଙ୍କୁ କହିଲେ ଏବଂ ରାଜା ତାଙ୍କୁ ଦେଲେ। ତନ୍ତ ପାଖରେ ବସିଯାଇ ଦିନ ରାତି ମିଛରେ ମିଛରେ ତନ୍ତ ଚଲାଉଥିଲେ। ମାତ୍ର 15 ଦିନ ଦିଆଯାଇଥିଲା। ତନ୍ତ ଚଲାଉଥିଲେ। ରାଜାଙ୍କର ବହୁତ ଆଗ୍ରହ ହେଲା କି ପୋଷାକଟି ଦେଖିବା ପାଇଁ। ରାଜା ନିଜ ପ୍ରଧାନମନ୍ତ୍ରୀଙ୍କୁ ଡକାଇ ପଠାଇଲେ। ପ୍ରଧାନମନ୍ତ୍ରୀ ଗଲେ। ପ୍ରଧାନମନ୍ତ୍ରୀକୁ ବି କିଛି ଦେଖାଗଲା ନାହିଁ। ପ୍ରଧାନମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ, ମୋତେ ତ କାହିଁ ସୂତା ଆଖିକି ବି ଦେଖାଯାଉନି। କ'ଣ ମୁଁ ନିଜ ଆସନ ପ୍ରଧାନପତି ଆସନ ପାଇଁ ଅଯୋଗ୍ୟ, ନା ନିର୍ବୁଦ୍ଧିଆ ଏବଂ ବୋକା? ଶଠ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଚିନ୍ତାମଗ୍ନ ହୋଇ ଦେଖି ତାଙ୍କୁ ପଚାରିଲେ, ପ୍ରଧାନମନ୍ତ୍ରୀ ମହାଶୟ, ଏଠି ଏ ସ୍ୱର୍ଣ୍ଣଜରିଟା କିଭଳି ଲାଗୁଛି? ସ୍ୱର୍ଣ୍ଣଜରି ପାଖରେ ଯେଉଁ ମୁକ୍ତା ମାଣିକ ଖଞ୍ଜା ଯାଇଛି, ସେଗୁଡ଼ାକୁ କେମିତି ଲାଗୁଛି? ପ୍ରଧାନମନ୍ତ୍ରୀ କହିଲେ, ସାବାସ୍, ଏଭଳି ଏକ ଚମତ୍କାରୀ ପୋଷାକ ମୁଁ ନିଜ ଜୀବନରେ କେବେ ବି ଦେଖିନଥିଲି। ଏହା ରାଜାଙ୍କ ଦେହକୁ ଖୁବ୍ ଭଲ ମାନିବ। ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖକୁ ଫେରିଯାଇ ରାଜାଙ୍କୁ ବି ଏହି କଥା କହିଲେ। ତାପରେ ପରେ ରାଜା ନିଜ ମନ୍ତ୍ରୀକୁ ପଠାଇଲେ। ମନ୍ତ୍ରୀଙ୍କୁ ପଠାଇଲେ, ମନ୍ତ୍ରୀଙ୍କର ବି ସେମିତି ଠିକ୍ ସେଇ ଅବସ୍ଥା ହେଲା। ମନ୍ତ୍ରୀ ଚିନ୍ତାମଗ୍ନ ହୋଇଗଲେ କି ମୁଁ କ'ଣ ନିଜ ଆସନ ପଦ ପାଇଁ ଅଯୋଗ୍ୟ, ନିର୍ବୁଦ୍ଧିଆ, ବୋକା? ମନ୍ତ୍ରୀଙ୍କୁ ଏଭଳି ଦେଖି ମନ୍ତ୍ରୀଙ୍କୁ ବି ସେମାନେ ପଚାରିଲେ, ଏଠି ଏଇଟା କେମିତି, ସୁନ ଜରିଟା କେମିତି ହେଇଛି, ମଣିମୁକ୍ତା ଯେଉଁ ଖଞ୍ଜା ହେଇଛି ସେଇଟା କେମିତି ହେଇଛି? ମନ୍ତ୍ରୀ ମହାଶୟ ରାଜାଙ୍କ ପାଖକୁ ଫେରିଯାଇ ରାଜାଙ୍କୁ କହିଲେ, ମହାରାଜ, ସେ ଆପଣଙ୍କ ପାଇଁ ଏକ ଅଦ୍ଭୁତ ପୋଷାକ ଗଢ଼ିଛନ୍ତି, ଆପଣଙ୍କ ଦେହକୁ ଖୁବ୍ ଭଲ ମାନିବ। ଆଉ ଏକଥା ଶୁଣି ରାଜାଙ୍କର ନିଜେ ଦେଖିବା ପାଇଁ, ନିଜ ଆଖିରେ ଦେଖିବା ପାଇଁ ବି ଖୁବ୍ ଇଚ୍ଛା ହେଲା। ରାଜା ନିଜ ପ୍ରଜା ଏବଂ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କୁ ନେଇ ସେ ତନ୍ତ ପାଖକୁ ଗଲେ। ରାଜାଙ୍କୁ ବି କିଛି ବି ଦେଖାଗଲା ନାହିଁ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ଛଳନା କରି କହିଲେ, ରାଜା ମହାରାଜ, ଦେଖନ୍ତୁ, ଏକ ଅଦ୍ଭୁତ ପୋଷାକ ଗଢ଼ିଛନ୍ତି ଏମାନେ, ବହୁତ ଭଲ ପୋଷାକ ଗଢ଼ିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ପ୍ରଜାମାନେ ଯାଇଥିଲେ, ସେମାନେ ବି ଛଳନା କରି କହିଲେ, ମହାରାଜ, ବହୁତ ଭଲ ହେଇଛି। ମହାରାଜ ଭାବିଲେ, ସମସ୍ତଙ୍କୁ ତ ଦେଖାଯାଉଛି, କିନ୍ତୁ ମୋତେ କାହିଁ ଦେଖାଯାଉନି? ମୁଁ କ'ଣ ନିଜ ଆସନ ପଦ ପାଇଁ ଅଯୋଗ୍ୟ, ନିର୍ବୁଦ୍ଧିଆ, ବୋକା? ରାଜା ନିଜ ଲଜ୍ଜା ହେବାରୁ ବଞ୍ଚିବା ପାଇଁ ରାଜା ବି ଛଳନା କରି କହିଲେ, ସାବାସ୍, ବହୁତ ଭଲ ଲାଗୁଛି। ତାପରେ ରାଜା ନିଜ ରାଜସଭାକୁ ଫେରିଗଲେ। ଠକ ଦୁଇ ଜଣ ଦିନ ରାତି ତନ୍ତ ଆଗରେ ବସି ମିଛରେ ମିଛରେ ଛଳନା କରିବାକୁ ଲାଗିଲେ। ରାଜା ଘରୁ ବହୁତ ବହୁତ ସ୍ୱର୍ଣ୍ଣ ମୁଦ୍ରା, ଅଳଙ୍କାର ଠକ ଦୁଇ ଜଣଙ୍କୁ ଦିଆହେଲା ଏବଂ ସିଏ ସେସବୁ ଲୁଚେଇ ରଖିଲେ। ଯେଉଁଠି ରାଜାଙ୍କର ଜନ୍ମଦିନ ଜନ୍ମଦିନ ଉତ୍ସବ ଦିନ ଠକ 2 ଜଣ ଏକ ଥାଳିରେ ପୋଷାକ ରଖିବାର ଛଳନା କରି ରାଜାଙ୍କୁ ଉପହାର ଦେଲେ ଏବଂ ପୁରସ୍କାର ନେଇ ପଳାଇଗଲେ। ଏବଂ ତାଙ୍କ ଯେଉଁ ରାଜାଙ୍କୁ ଯେଉଁ ପିନ୍ଧିବା ପାଇଁ ଭୃତ୍ୟ ଆସିଥିଲେ, ସେମାନେ ରାଜାଙ୍କୁ କହିଲେ, "ମହାରାଜ, ଆମେ ପଛକେ ବୋକା ହେଇପାରୁ, ନିର୍ବୁଦ୍ଧିଆ ହେଇପାରୁ, ନିଜ ପଦ ପାଇଁ ଅଯୋଗ୍ୟ ହେଇପାରୁ, କିନ୍ତୁ ଆମେ କହୁଛୁ, ଆପଣଙ୍କୁ ଖୁସି କରିବା ପାଇଁ କହୁଛୁ କି ଏଥିରେ ଏଇ ପୋଷାକଟି ଆପଣଙ୍କୁ ବହୁତ ଭଲ ମାନିବ। ସତ କଥାଟି ଏଇଆ ଯେ ଏଥିରେ କୌଣସି ପୋଷାକ ନାହିଁ।" ରାଜା ସବୁ କଥା ଜାଣିପାରିଲେ ଏବଂ ବହୁତ ଲଜ୍ଜିତ ହେଲେ। ସେଇ ଦିନଠାରୁ ସିଏ ଭଲରେ ରାଜ୍ୟ ପାଳନ କଲେ, ଶାସନ କଲେ। ଆମ ଗପଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବେ।